ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସହରରେ ଦିନକୁ ଦିନ ଚୋରି ଲୁଟ୍ ଘଟଣା ବଢ଼ି ଚାଲିଥିବା ବେଳେ ଏନେଇ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଲୁଟେରାଙ୍କଠାରୁ ପୋଲିସ ନଗଦ 1340 ଟଙ୍କା, ଗୋଟିଏ ଚୋରା ପଲ୍ସର ମୋଟରସାଇକେଲ, ଦୁଇଟି ମୋବାଇଲ, ଭ୍ୟାନିଟ୍ ବ୍ୟାଗ୍, ବ୍ୟାଙ୍କ ପାସ୍ବୁକ୍, ପରିଚୟପତ୍ର ସହ ଲୁଟ୍ରେ ବ୍ୟବହୃତ ସ୍କୁଟି ମିଜାଲି ଆଦି ଜବତ କରିଛି। ରାଜଗାଙ୍ଗପୁର ଓ କୁତ୍ରା ଥାନାରେ ଅଭିଯୋଗ ହେବା ପରେ ରାଜଗାଙ୍ଗପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ରାଜଗାଙ୍ଗପୁର ପୋଲିସ କାଲି ତିନୋଟି ରବରୀ କେସ୍ ଓ ଗୋଟିଏ ବର୍ଗଲାରୀ କେସ୍କୁ ସକ୍ସେସଫୁଲି ଡିଟେକ୍ଟ କରିଛି ଏବଂ ସେଥିରେ ସମ୍ପୃକ୍ତ ଥିବା ପାଞ୍ଚ ଜଣ ମୁଦଲାଙ୍କୁ ଆରେଷ୍ଟ ମଧ୍ୟ କରିବାରେ ସକ୍ସେସ ହୋଇଛି। କେସ୍ ରେଫରେନ୍ସ ଗୁଡ଼ା ହେଉଛି ରାଜଗାଙ୍ଗପୁର ପୋଲିସ ଷ୍ଟେସନର କେସ୍ ନମ୍ବର 48, 49, ଯେଉଁ ଦୁଇଟା ଯାକ ରବରୀ କେସ୍, କୁତ୍ରାର ଗୋଟେ ରବରୀ କେସ୍ ଅଛି। ରାଜଗାଙ୍ଗପୁର।